ହ୍ୟାଲୋ ଏଣ୍ଡ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ। ଚାଲନ୍ତୁ, ଆଜି ଆମେ ବନେଇବା ଦେଶୀ ଚିକେନ୍, ଗାଉଁଲି ଷ୍ଟାଇଲରେ ଦେଶୀ ଚିକେନ୍। ଚାଲନ୍ତୁ, ଏଇ ରେସିପିକୁ ବନେଇବା ଆଗରୁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ଏଠି କିଛି ଦେଶୀ ଚିକେନ୍ ନେଇ ଆସିଛୁ ଏବଂ ଦେଶୀ ଚିକେନ୍ ପାଇଁ ଯେଉଁ ସବୁ ମସଲା ଦରକାର, ଆମେ ସବୁ ତାହାକୁ ଶିଳରେ ସବୁ ବାଟି ନେଇଛୁ। ଦେଖିଛୁ, ଦେଶୀ ଚିକେନ୍ ଗାଉଁଲି ଷ୍ଟାଇଲରେ ମାନେ ଦେଶୀ ମସଲା ବି ପ୍ରସ୍ତୁତ ହେବା ଦରକାର। ଆମେ ସମସ୍ତ ମସଲାକୁ ଶିଳରେ ବାଟି ନେଇସାରିଛୁ। ତାପରେ ଆମେ ଆଳୁ ଗୁଡ଼ିକୁ ଫ୍ରାଏ କରିଦେଇଛୁ। ଆଳୁ ଗୁଡ଼ିକୁ ଫ୍ରାଏ ହୋଇସାରିଲା ପରେ କଡ଼େଇରେ ତେଲ ଗରମ କରି ସେଥିରେ ଡାଲଚିନି, ଗୁଜୁରାତି, ଲବଙ୍ଗ ପକାଇ ଦେଇଛୁ। ସେ କିଛି ସମୟ ଫୁଟି ସାରିଲା ପରେ ଆମେ କଡ଼ାଇରେ କାଟିକି ରଖିଥିବା ପିଆଜକୁ ସେଥିରେ ପକାଇ ଫ୍ରାଏ କରିନେବା। ପିଆଜ ଏଠି ଆମର ବ୍ରାଉନ୍ କଲର୍ ହେଇସାରିଲାଣି। ତାପରେ ଆମେ ଆଗରୁ ଶିଳରେ ବାଟିକି ରଖିଥିବା ଅଦାକୁ ସେଥିରେ ପକାଇଦେବା। ଏଠି ଆମର ଅଦା ପେଷ୍ଟ ଯେଉଁ ପକାଇଥିଲେ ହେଇ ଆସିଲାଣି। ତାପରେ ଆମେ ଆଗରୁ ବାଟିକି ରଖିଥିବା ରସୁଣର ପେଷ୍ଟକୁ ପକାଇ ସେଥିରେ ଭଲ ଭାବରେ ଆମେ ମିକ୍ସ କରିଦେବା। ରସୁଣ ହେଇସାରିଲା ପରେ ଆମେ ଆଗରୁ ବାଟିକି ରଖିଥିବା ଶୁଖିଲା ଲଙ୍କା ଏବଂ ଜିରାର ପେଷ୍ଟକୁ ପକାଇ ସେଥିରେ ଭଲ ଭାବରେ ମିକ୍ସିଂ କରିନେବା। କଲର୍ ଆସିବା ପାଇଁ ଏଠି ଆମେ କିଛି କାଶ୍ମୀରର ଲଙ୍କାଗୁଣ୍ଡ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ କିଛି ସେଥିରେ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆମେ କିଛି ମସଲାରେ ପାଣି ଦେଇ ତାହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି ମସଲା ହେଇ ଆସିସାରିଲାଣି। ଆଗରୁ ରଖିଥିବା ଚିକେନକୁ ଆମେ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଚିକେନକୁ ମସଲା ସହିତ ଭଲ ଭାବରେ ଆମେ ଗୋଳେଇ ଦେବା ଏବଂ ଆମ ଚିକେନକୁ କଷି ନେବା କିଛି ସମୟ ପାଇଁ। ଆମକୁ କିଛି ସମୟ ତାକୁ ଘୋଡ଼େଇ ନେବା, ତାପରେ କଷି ନେବା। କିଛି ସମୟ ହେଇସାରିଲା ପରେ ଆମେ ଦେଖନ୍ତୁ, ଏଠି କଷା ପୁରା ରେଡ଼ି ହେଇଗଲାଣି। ଚିକେନ କଷା ଦେଖିପାରୁଥିବେ, ପୁରା ରେଡ଼ି ହେଇସାରିଲାଣି। ତାପରେ ଆମେ ଏହାକୁ ସିଝିବା ପାଇଁ ଚିକେନ କଷା ଗୁଡ଼ିକୁ ପ୍ରେସର କୁକରକୁ କାଢ଼ି ନେବା। ତାପରେ ଏଥିରେ ଆମେ କିଛି ପାଣି ଏଡ଼୍ କରିନେବା ଏବଂ ଚିକେନ୍ ସହିତ ଆଳୁ ଗୁଡ଼ା ଘାଣ୍ଟି ନଯାଏ, ସେଥିପାଇଁ ଆମେ ଚିକେନ୍ ଉପରେ ଆଳୁ ଗୁଡ଼ିକ ଦେଇ ଦେଇଛୁ ସିଝିବା ପାଇଁ। ଚିକେନ୍ ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ ଆମେ ଲୋ ଫ୍ଲେମ୍ରେ ପ୍ରେସର କୁକରରେ ବସାଇଦେବା। ଦୁଇ ବା ତିନିଟା ସିଟି ମାରି ସାରିଲା ପରେ ଆମ ଚିକେନ୍ ଗୁଡ଼ିକ ସିଝି ଯାଇଥିବ। ଏଠି ଆମର ଚିକେନ୍ ପୁରା ସିଝି ଯାଇଛି। ତେଣୁ ଆମେ ଚିକେନ୍ ଉପରେ ଗରମ ମସଲା କିଛି ଦେଇ ତାହାକୁ ଭଲ ଭାବରେ ମିକ୍ସିଂ କରିନେଲୁ। ପ୍ରସ୍ତୁତ ହେଇଗଲା ଦେଶୀ ଷ୍ଟାଇଲରେ ଦେଶୀ ଚିକେନ୍।